ସମସ୍ତଙ୍କେ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଆଜିର ଭାରତୀୟ ଜନତା ପାର୍ଟିର ଏ ସାମ୍ବାଦିକ ସମ୍ମିଳନୀକୁ। ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାରୁ ୱାନ୍ ନେସନ୍ ୱାନ୍ ରାସନ୍ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଆରମ୍ଭ କରୁଛି ବୋଲି ଘୋଷଣା କଲେ ଏବଂ ଆରମ୍ଭ କଲେ, କିନ୍ତୁ ବାସ୍ତବରେ ଯେଉଁ ୱାନ୍ ନେସନ୍ ଆଉ ୱାନ୍ ରେସନ୍ ଏ ଯୋଜନା ଘୋଷଣା କରିବା ଭାରତୀୟ ଜନତା ପାର୍ଟି ଦ୍ୱାରା ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରଶ୍ନ ପଚରାଗଲା ଯେ ଓଡ଼ିଶାରୁ ହଜାର ହଜାର ଲୋକ ଆଜି ଯେଉଁମାନେ ଏଠି କାମଧନ୍ଦା ନ ପାଇ ବାହାରେ ନିଜର ଦୈନିକ ରୋଜଗାର ମେଣ୍ଟେଇବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି, ତାଙ୍କୁ ରାସନ୍ ମିଳୁନାହିଁ ଯେତେବେଳେ କୁହାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଚେତା ପଶିଲା ଏବଂ ୱାନ୍ ନେସନ୍ ୱାନ୍ ରାସନ୍ ଆରମ୍ଭ କଲେ। କିନ୍ତୁ ବନ୍ଧୁଗଣ, ସେ ଭିତରେ କାଲି ଆଉ ଗୋଟେ ଯୋଜନା ବାସ୍ତବରେ ଆରମ୍ଭ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାକୁ ଲୁକାୟିତ ଅବସ୍ଥାରେ ରଖିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଯେମିତି ଗରିବ କଲ୍ୟାଣ ଯୋଜନାରେ ସମ୍ପୂର୍ଣ୍ଣ ପଇସା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେଉଁଭଳିଆ ଭାବରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସିଂହଭାଗ ହେଉଛି କେନ୍ଦ୍ର ସରକାରର, ଗତକାଲି ଯେଉଁ ଯୋଜନା ଆରମ୍ଭ ହୋଇଛି ତା ବିଷୟରେ ମୁଁ ତଥ୍ୟ ରଖିବା ପାଇଁ ଚାହେଁ। ଲୋକସଭାରେ କାଲି ମହାରାଷ୍ଟ୍ରର ଜଣେ ସାଂସଦଙ୍କ ପ୍ରଶ୍ନରେ କେନ୍ଦ୍ରର ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଉତ୍ତର କ'ଣ ରଖିଛନ୍ତି, ଯେଉଁ 15 ରାଜ୍ୟରେ ପାଇଲଟ ପ୍ରୋଜେକ୍ଟ ଜରିଆରେ କୁପୋଷଣ ଜନିତ ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସହାୟତାରେ ଯୋଗାଇ ଦିଆଯାଇଛି ଏବଂ କାଲି ତାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି, ଯାହାକୁ କି ମୁଖ୍ୟମନ୍ତ୍ରୀ କାଲି ମାଲକାନଗିରି ଜିଲ୍ଲାରେ ଆରମ୍ଭ କଲେ ଏବଂ ସେଥିପାଇଁ 174.64 କୋଟି ଟଙ୍କା କେନ୍ଦ୍ର ସରକାର ପକ୍ଷରୁ ଏହି 15 ରାଜ୍ୟ ପାଇଁ ଗୋଟିଏ ଗୋଟିଏ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରିବା ପାଇଁ ଆବଣ୍ଟନ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସେ ବିଷୟରେ ପଦେ ନ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାର ପଇସା ଦେଉଛନ୍ତି, କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯେଉଁଟା ରାଜ୍ୟ ସରକାର କରିପାରିଲେ ନାହିଁ, ଯେ କୁପୋଷଣ ଥିବା ଓଡ଼ିଶାର କୋମଳମତୀ ଶିଶୁମାନଙ୍କର ମାଆମାନଙ୍କ ପାଇଁ ଭିଟାମିନ୍ ଯୁକ୍ତ ଚାଉଳ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି, ଯାହାକୁ କି ପାଇଲଟ ଜିଲ୍ଲା ହିସାବରେ ମାଲକାନଗିରିକୁ ଗ୍ରହଣ କରାଯାଇଛି। ବନ୍ଧୁଗଣ, ଆଉ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହେଁ। ମୁଁ ଆଶା କରୁଥିଲି, ଭାରତୀୟ ଜନତା ପାର୍ଟି ଆଶା କରୁଥିଲା, ଆମେ ଆଶା କରୁଥିଲୁ ଯେ ମୁଖ୍ୟମନ୍ତ୍ରୀ କାଲି ଏ ଉତ୍ତର ଦେବେ କହିକି ଯେଉଁ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ତରଫରୁ 5-6 ଦିନ ତଳେ ପଚରା ଯାଇଥିଲା, ତାଙ୍କର ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ 92,83,193 ଜଣ ରାସନ କାର୍ଡ଼ଧାରୀ ଅଛନ୍ତି ଏବଂ ସେଥିଭିତରୁ ପ୍ରାୟ 5,43,699 ଜଣ କାର୍ଡ଼ଧାରୀ, ଯେଉଁମାନେ କି ରାସନ ନେବ ସରକାର ଆବଣ୍ଟନ କରିପାରୁନାହାନ୍ତି। କାଲି ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାର ଥିଲା ଯେ ଭୂତ ରାସନ କାର୍ଡ଼ କାହାର ଏବଂ ତାଙ୍କ ବାବଦକୁ ପାଖାପାଖି ପ୍ରତ୍ୟେକ ମାସରେ ଓଡ଼ିଶାରେ 29,497 ଟନ୍ 29,497 ଟନ୍ ଖାଦ୍ୟ ଶସ୍ୟ କିଏ ଖାଉଛି ତାକୁ ତାକୁ ଜବାବ ଦେବାର ଥିଲା। ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ବି ଅଭିଯୋଗ କରିଥିଲୁ, ଆଜି ବି ଦୃଢ଼ତାର ସହିତ କହିବା ପାଇଁ ଚାହୁଁଛୁ, ଇଏ ଭୂତ ରାସନ କାର୍ଡ଼ର ରାସନ ରାଜ୍ୟ ସରକାର ଗରିବ ଲୋକଙ୍କର ରାସନକୁ ହରିଲୁଟ କରୁଛନ୍ତି। ପ୍ରତ୍ୟେକ ମାସରେ ପାଖାପାଖି 30,000 ଟନ୍ ଖାଦ୍ୟ ଶସ୍ୟ ଗରିବମାନଙ୍କର ଉଦ୍ଦେଶ୍ୟରେ, ଯେଉଁଟା ନରେନ୍ଦ୍ର ମୋଦି ସରକାର କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଯୋଗାଇ ଦେଉଛନ୍ତି, ତାକୁ ଓଡ଼ିଶା ସରକାର ହରିଲୁଟ କରୁଛନ୍ତି। ଏଠି ମୁଁ ଆଉ ଗୋଟେ ଯେତେବେଳେ କଥା ଉଠିଥିଲା ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା ଯେ ଆମ ପାଖରେ ବୋଗସ ରାସନ କାର୍ଡ଼ କିଛି ନାହିଁ, ବୋଗସ ରାସନ କାର୍ଡ଼ ଯେଉଁଟା ଅଛି, ଯେଉଁ ଏଇଟା ଯେଉଁ 5 ଲକ୍ଷ ଲୋକ ସେ ଲକ୍ଷ ବାହାରକୁ ପଳାଇ ଯାଇଛନ୍ତି, ତେଣୁ ସେ ଏଲିମିନେଟ୍ ହେବାର କଥା। ମୁଁ ଏଠି ତଥ୍ୟ ରଖିବା ପାଇଁ ଚାହେଁ, ଗତ 27 ଦିନ ସମ୍ବଲପୁରର ସାଂସଦ ଶ୍ରୀଯୁକ୍ତ ନୀତିଶ ଗଙ୍ଗଦେବ ପାର୍ଲାମେଣ୍ଟରେ ଗୋଟେ ପ୍ରଶ୍ନ ପଚାରିଥିଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଯେ ଭାରତବର୍ଷରେ କେଉଁ ରାଜ୍ୟରେ କେତେ ଫର୍ଜରୀ ରାସନ କାର୍ଡ଼ ବା ବୋଗସ ରାସନ କାର୍ଡ଼ ରହିଛି ଏବଂ କେତେ
କୋଉ କୋଉ ରାଜ୍ୟ ଗତ ତିନି ବର୍ଷ ଭିତରେ ଏଲିମିନେଟ୍ କରିଛନ୍ତି। ବାକି ଓଡ଼ିଶା ଭାରତବର୍ଷର ବାକି ରାଜ୍ୟରେ ଏଲିମିନେଟ୍ ହେଇଛି। ତଥ୍ୟ ଅଛି, 543,000 ଲୋକ ଓଡ଼ିଶାରେ ରାସନ ନେଉନାହାନ୍ତି। କିଏ ସେମାନେ ସେ ତଥ୍ୟ ଓଡ଼ିଶା ସରକାର ପାଖରେ ନାହିଁ, ତା ରାସନ ହରପ ହେଉଛି। କିନ୍ତୁ ଗତ ତିନି ବର୍ଷ ଭିତରେ 2018-19-20 ଗୋଟିଏ ବି ଲୋକକୁ ତଥ୍ୟ ସଂଗ୍ରହ କରି ଏଲିମିନେଟ୍ କରିନାହାନ୍ତି। ଅର୍ଥାତ୍ ରାଜ୍ୟ ସରକାର ଏଥିରେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଏ 500,000 ଲୋକଙ୍କର ରାସନକୁ ରାଜ୍ୟ ସରକାର ହିଁ ହଡପ କରୁଛନ୍ତି। ରାଜ୍ୟ ସରକାର ଗରିବ ଲୋକଙ୍କର ରାସନକୁ ନେଇକି ତାକୁ ବିକିକି ଖାଉଛନ୍ତି ଏବଂ ହଡପ କରୁଛନ୍ତି ଗରିବ ଲୋକଙ୍କର ହକକୁ। ଇଏ ତଥ୍ୟ ନିଜେ ସରକାର ପରୋକ୍ଷରେ ସ୍ୱୀକାର କରିଛନ୍ତି। ଏବଂ ଏଠି ମୁଁ ଆଉ ଗୋଟେ ତଥ୍ୟ ପୁଣି କହିବା ପାଇଁ ଚାହେଁ, ଆଜି ବି ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ ହଜାର ହଜାର ଲୋକ ରାସନ କାର୍ଡ ପାଇଁ ଆପ୍ଲାଏ କରିକି ଅପେକ୍ଷା କରିଛନ୍ତି। ତାଙ୍କର ଯୋଗ୍ୟତା ଅଛି, କିନ୍ତୁ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରି ସେମାନଙ୍କୁ ରାସନ କାର୍ଡ ଯୋଗାଉନାହାନ୍ତି, ରାସନ ଯୋଗାଉନାହାନ୍ତି। ଆରେ ନରେନ୍ଦ୍ର ମୋଦି ତ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଯୋଗାଉଛନ୍ତି, ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଯୋଗାଉଛନ୍ତି। ଆପଣଙ୍କୁ ଦେବା ପାଇଁ କଷ୍ଟ କ'ଣ ପାଇଁ ହେଉଛି? ଆଜି ପୁଣି ଥରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଦାବି ଜଣାଇବା ପାଇଁ ଚାହେଁ, ଓଡ଼ିଶାରେ ଯେଉଁ ଯେଉଁ ଜନସାଧାରଣ, ଯେଉଁ ଗରିବ ଲୋକମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତୁରନ୍ତ ତାକୁ ସର୍ଭେ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଉ, ଯାହାଫଳରେ କି ନରେନ୍ଦ୍ର ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନାରେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଯୋଗାଇ ଦେଉଛନ୍ତି ରାସନ, ତାହା ସମସ୍ତଙ୍କୁ ମିଳୁ। ଏବଂ ଏ ଯେଉଁ 543,000 ଲୋକଙ୍କର ଫର୍ଜରୀ ରାସନ କାର୍ଡ଼, ଭୂତ ରାସନ କାର୍ଡ଼ ଅଛି ଏବଂ ତାକୁ କିଏ ହଡପ କରୁଛି, ରାଜ୍ୟ ସରକାର ଏହାର ଜବାବ ରଖିବାର ଆବଶ୍ୟକତା ରହିଛି।